ଆପଣ ଆମ ସାଇ ମନ୍ଦିର ଉପସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ତିନିଟା ବ୍ଲକର ନାଗରିକମାନେ ଉପସ୍ଥିତ, ମୁରବୀ, ବରିଷ୍ଠ ବୁଦ୍ଧିଜୀବୀ ସମସ୍ତଙ୍କର ସହଯୋଗରେ ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି। ସାଗରମାଳା ପ୍ରକଳ୍ପର କେମିତି ଉନ୍ନୟନ କାର୍ଯ୍ୟ ହେବ, କେଉଁ ତୃତୀୟ ନକ୍ସା ମୁତାବକ କାର୍ଯ୍ୟକାରୀ ହେବ, ତା ପାଇଁ ଯୋଜନାବଦ୍ଧ ଭାବେ ଏକ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ରାଜ୍ୟ ସରକାରଙ୍କୁ ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଆମର ଯେଉଁ ଭାଇମାନଙ୍କର ସହଯୋଗ ସହାନୁଭୂତି ସମସ୍ତଙ୍କୁ ଏକଜୁଟ କରି ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ସମସ୍ତେ ନିଷ୍ପତ୍ତି ଗ୍ରହଣ କରାଗଲା। ତେଣୁ ଭଣ୍ଡି କାକଟପୁରରୁ ଭଣ୍ଡି ସାହି ବାଉରିଆ କ'ଣ ପଥର ପାର୍ଶ୍ୱପୁର ପଞ୍ଚାୟତ ଦେଇ ଯେଉଁ ରାସ୍ତାଟା ସଂଲଗ୍ନ ଧୂଆଁପଦାରୁ ଡାବରରୁ ବାଲିଗୁଦା ପ୍ରକଳ୍ପଟି ମାନେ ନକ୍ସା ମୁତାବକ ଯାଉଛି, ତା ପାଇଁ ସମସ୍ତଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ ସମସ୍ତେ କାମନା କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସମସ୍ତେ ସ୍ଥିର କରାଗଲା। ତେଣୁ ଏ ପ୍ରକଳ୍ପଟି ସୁଦୀର୍ଘ ନିର୍ମାଣ କରାଗଲେ ରାଜ୍ୟ ସରକାର ପାଖରେ ଆମ ଜନସାଧାରଣ ତିନିଟା ବ୍ଲକର ଜନସାଧାରଣ କୃତଜ୍ଞ ଆଉ ଋଣୀ ହୋଇ ରହିବୁ। ଯାହାକୁ ବିରୋଧୀ ବ୍ୟକ୍ତିମାନେ ନେତୃସ୍ୱାର୍ଥ ଭାବେ ମାନେ ଅଣ୍ଟାରେ ପୁରିବା ପାଇଁ ଯଦି ଚାହାନ୍ତି ରାଜ୍ୟ ସରକାରଙ୍କୁ ପ୍ରଚ୍ଛଦ ପଟରେ ଇଏ ଗୋଟେ ଲାଳସା ପ୍ରଲୋଭନ ଛଳନାତ୍ମକ ଯୋଜନାବଦ୍ଧ ଭାବେ ଏକଜୁଟ ହୋଇ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରୁଛନ୍ତି। ରାଜ୍ୟ ସରକାରଙ୍କର ବହୁ ବରିଷ୍ଠ କର୍ମକର୍ତ୍ତା, ବୁଦ୍ଧିଜୀବୀ, ବରିଷ୍ଠ ଅଫିସର ତାକୁ ତର୍ଜମା କରିବା ଦାୟିତ୍ୱ କରିବା ପାଇଁ ଆମ କମିଟି ତରଫରୁ ନିବେଦନ କରୁଅଛୁ। ଏହାକୁ କରାଗଲେ ଆମେ ସମସ୍ତେ ଆଦରେ ରାଜ୍ୟ ସରକାରଙ୍କୁ ସ୍ୱାଗତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛୁ। ମୁଁ ଚାହୁଁଛି ସରକାର ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ଜମି ଅଧିଗ୍ରହଣକୁ ବନ୍ଦ କରିଛନ୍ତି ସେଇଟାକୁ ସେ ପ୍ରତ୍ୟାହାର କରନ୍ତୁ, ଆଉ କଲେକ୍ଟର ମହୋଦୟକୁ ଇନ୍ଷ୍ଟ୍ରକ୍ସନ୍ ଦିଅନ୍ତୁ ସେ ଜମି ଅଧିଗ୍ରହଣ ଇମିଡ଼ିଏଟଲି ହେଉ। ଆମେମାନେ ଗ୍ରାମବାସୀ ଲୋକ ଯେଉଁମାନେ ସବୁ ଜମି ହରଉଛନ୍ତି ସେ ସ୍ୱ ଇଚ୍ଛାରେ କଲେକ୍ଟରକୁ ଲିଖିତ ଆକାରରେ ଦେଇଛନ୍ତି କି ଜମି ଅଧିଗ୍ରହଣ କିଛି ଅସୁବିଧା ହେବନି। ଆମେ ସରକାରକୁ ନିବେଦନ କରୁଛୁ କି ଆମ ନାଉଗାଁ ବ୍ଲକ ବହୁତ ଅବହେଳିତ ଆଣ୍ଡ ବ୍ୟାକୱାର୍ଡ଼ ଏରିଆ କହିଲେ ବି ହେବନି। ବର୍ତ୍ତମାନ ଆପଣ ଜାଣିଥିବେ ଆପଣ ଆମର ଯିଏ ଖଣ୍ଡିସାହି ଘାଟ ଆଜି ଯାଏ ବି ବର୍ତ୍ତମାନ ବି ଡଙ୍ଗାରେ ତାଙ୍କର ଗୋଟାଏ ଇଏ ହେଉଛି ଓନ୍ଲି ଡଙ୍ଗାରେ ସେମାନେ ପାରେ, ସେଇଟା ନୁହେଁ ସେଠି ବ୍ରିଜ୍ କରାଯାଉ। ଆଉ ଆମ ପଟେ NHI କୋଷ୍ଟାଲ ହାଇୱେ ସରକାର ତାକୁ ନିଅ। ଯେଉଁ ସରକାରଙ୍କର ନିଷ୍ପତ୍ତି ଅନୁସାରେ ସାଗରମାଳା ପ୍ରୋଜେକ୍ଟ ତୃତୀୟ ନକ୍ସା ଅନୁସାରେ ଯେଉଁ ବାଟ ଦେଇ ଯିବାର ସ୍ଥିର ହୋଇଥିଲା ତାକୁ ବର୍ତ୍ତମାନ କିଛି ବିରୋଧୀ ବ୍ୟକ୍ତି ବାହାରି ପରିବର୍ତ୍ତନ କରି ସମୁଦ୍ରକୂଳରେ ନେବା ପାଇଁ ସ୍ଥିର କରିଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ରାଜନୈତିକ ଲୋକ ସମର୍ଥନ କରିବା ଦ୍ୱାରା ଏ କାର୍ଯ୍ୟଟି ବର୍ତ୍ତମାନ ସରକାରଙ୍କ ତରଫରୁ ସ୍ଥଗିତ ଥିବାର ଆମମାନଙ୍କ ଦୃଷ୍ଟିଗୋଚର ହେଉଛି। ଏହି ଦୃଷ୍ଟିକୋଣରୁ ଆମେ ତିନୋଟି ବ୍ଲକର ଲୋକ ବାଲିକୁଦା, ନାଉଗାଁ ଏବଂ କାକଡ଼ପୁର ଏମାନେ ଆମେ ଏକତ୍ରିତ ହୋଇ ଯେଉଁ ତୃତୀୟ ନକ୍ସା ଅନୁସାରେ ଯେଉଁ କାର୍ଯ୍ୟ ହେବାର ଥିଲା ବା ଯେଉଁ ପ୍ରୋଜେକ୍ଟ ହେବାର ଥିଲା ଯେଉଁ ସେ ରାସ୍ତା ସାଗରମାଳା ରାସ୍ତାକୁ କରିବା ପାଇଁ ଆମମାନେ ସମସ୍ତେ ଏକ ସ୍ୱରରେ ଏକ ମତରେ ଏକ ଲକ୍ଷ୍ୟରେ ନିର୍ଦ୍ୱନ୍ଦ୍ୱରେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଅଛୁ। ତେଣୁ ଆପଣ ଏ ବାବଦରେ ପଦକ୍ଷେପ ନେଇ ଆମର ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ନିବେଦନ କରୁଅଛୁ। ଆଉ ଜମି ଅଧିଗ୍ରହଣ ପାଇଁ ଆମେ ମଧ୍ୟ ସମସ୍ତେ ଏକମତ ଅଛୁ ଏବଂ କୌଣସି ଗଣ୍ଡଗୋଳ ବା ଅସୁବିଧା ମଧ୍ୟ ହେବ ନାହିଁ, ଏହା ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ନିର୍ଣ୍ଣୟ ଦେଉଛୁ।